ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସେମିଳିଗୁଡ଼ା, କୋରାପୁଟକୁ ବାସ୍ତୁ ଭିଜିଟ୍ ଆସିଛୁ। ବ୍ୟବସାୟ ବାସ୍ତୁ, ଗୋଟେ ବ୍ୟବସାୟ କ୍ଷେତ୍ର ଲାଗି ଲ୍ୟାଣ୍ଡ ଏନର୍ଜି ରଜସ ରହିବା ନିହାତି ଆବଶ୍ୟକ ଅଛି। ସାତ୍ବିକ ବାସଗୃହ ପାଇଁ ଅତି ଭଲ, ରାଜସିକ ବ୍ୟବସାୟ ପାଇଁ ଅତି ଭଲ, ତାମସିକ ୱେୟାର ହାଉସ୍ ଆଉ ଗୋଡାଉନ ପାଇଁ ବହୁତ ଭଲ। ଯଦି ତାମସ କ୍ଷେତ୍ର ଯଦି ୱେୟାର ହାଉସ୍, ଗୋଡାଉନ ରୁହେ, ତେବେ ଗୋଡାଉନର ମାଲ ସବୁବେଳେ ଖାଲି ହେବାକୁ ଲାଗେ, କେବେ ବି ଷ୍ଟକ୍ ରହି ଖରାପ ହୁଏନି। ତେବେ ଏଠି ବ୍ୟବସାୟ ବାସ୍ତୁରେ କ୍ଲିନିକ ବା ମେଡିସିନ ଷ୍ଟୋର ବାସ୍ତୁ। ତେବେ ପ୍ରଥମେ ବ୍ୟବସାୟ କ୍ଷେତ୍ରରେ ମୁଖ୍ୟ ଦ୍ୱାର ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା କଷ୍ଟମରଙ୍କର ଆଟ୍ରାକ୍ସନ ହୁଏ ମୁଖ୍ୟ ଦ୍ୱାର ଦେଇ। ତେବେ ମୁଖ୍ୟ ଦ୍ୱାର ଚେଷ୍ଟା କରିବେ, ଯେଉଁ ଦୋକାନଟି ଆପଣ ସିଲେକ୍ଟ କରିବେ, ଯେକୌଣସି ଦିଗ ସିଲେକ୍ଟ କରନ୍ତୁ, ସେଥିର 3 ନମ୍ବର, 4 ନମ୍ବର ପାଦ ନେଇପାରିବେ, ମ୍ୟାକ୍ସିମମ୍ 5 ନମ୍ବର ପାଦ ନେଇପାରିବେ। ଯଦି ପୂର୍ବ, ଉତ୍ତର ଯଦି ଅଛି, ଦକ୍ଷିଣ ଯଦି ଦିଗରେ ଯଦି ଆପଣଙ୍କର ଦୋକାନର ମୁହଁ ଅଛି, ତେବେ ସେଠି କେବଳ 3 ନମ୍ବର, 4 ନମ୍ବର ପାଦରେ ମୁଖ୍ୟ ଦ୍ୱାର ଆପଣ ନେଇପାରିବେ ବା ଆପଣଙ୍କ କ୍ଲିନିକର ଏଣ୍ଟ୍ରାନ୍ସ ନେଇପାରିବେ। ଯଦି ପୂର୍ବ ଦିଗରେ ଯଦି ଆପଣଙ୍କର କ୍ଲିନିକର ଯଦି ଏଣ୍ଟ୍ରାନ୍ସ ଅଛି, ତେବେ ସଟର, ଯୋଉ ବାହାର ସଟର କଲରଟି, ତାକୁ ଆପଣ ଗ୍ରୀନ କଲର ଦେବେ, ଗଛର ପତ୍ର ସବୁଜ କଲର ଦେବେ। ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଯଦି ସଟର ଅଛି ବା ଦୋକାନର ମୁହଁ ଯଦି ଅଛି, ତେବେ ତାକୁ ଆପଣ ହଳଦିଆ କଲର ପେଣ୍ଟ କରିବେ। ଯଦି ଆପଣଙ୍କର ଦୋକାନର ମୁହଁ ପଶ୍ଚିମ ଦିଗକୁ ଅଛି, ତେବେ ସଟରର କଲର ଆପଣ ହ୍ୱାଇଟ କଲର ରଖନ୍ତୁ ବା ହଳଦିଆ ରଖନ୍ତୁ, ଅତି ଭଲ ରହିବ। କଷ୍ଟମର ଆଟ୍ରାକ୍ସନ ରହିବ ଆଉ କ୍ୟାଶ ଫ୍ଲୋ ବହୁତ ଭଲ ଆସିବ। ଯଦି ବ୍ୟବସାୟର ବା ଦୋକାନର ମୁହଁ ଆପଣଙ୍କର ଉତ୍ତର ଦିଗକୁ ଅଛି, ତେବେ ବ୍ଲୁ କଲର କରନ୍ତୁ, ସ୍କାଏ ବ୍ଲୁ ବା ଡିପ୍ ବ୍ଲୁ କଲର କରନ୍ତୁ, ନିଶ୍ଚିତ ରୂପେ କଷ୍ଟମର ଆଟ୍ରାକ୍ସନ ଫ୍ଲୋ ଆସିବ। ତେବେ କ୍ଲିନିଂ କ୍ଷେତ୍ରରେ ଯେଉଁଠି ଡକ୍ଟର ବସିବେ, ନର୍ଥ ଅଫ ନର୍ଥ ଇଷ୍ଟ, ଯୋଉଟା କି ବାସ୍ତୁଶାସ୍ତ୍ରରେ ସ୍ୱାସ୍ଥ୍ୟ ଆଉ ହେଲ୍ଥ ଇମ୍ୟୁନିଟିର ଜୋନ୍, ଡକ୍ଟରଙ୍କର ଜୋନ୍। ତେବେ ଏଇ ଦିଗରେ ଯଦି ଡକ୍ଟର ବସିବେ, ତେବେ ପେସେଣ୍ଟ ଅତି ଶୀଘ୍ର ରିକଭରି ହେବେ। ମେଡିସିନ ଏଠି ବସି ଡକ୍ଟର ଯାହା ବି ପ୍ରେଡିକ୍ସନ କରି ଯଦି ସେ ମେଡିସିନ ଦଉଛନ୍ତି, ସେଇଟା ପେସେଣ୍ଟ ମାନଙ୍କରେ ଫଳିବ, ମାନେ ନିଶ୍ଚିତ ରୂପେ ସେମାନେ ରିକଭରି ହେବାକୁ ଲାଗିବେ, ଅଧିକାଂଶ ପେସେଣ୍ଟ ରିକଭରି ହେବେ। ତେବେ ଡକ୍ଟରଙ୍କ ବସିବା ସ୍ଥାନ ହେଉଛି ନର୍ଥ ଅଫ ନର୍ଥ ଇଷ୍ଟ କ୍ଲିନିଂ କ୍ଷେତ୍ରରେ। ଓନର ଯଦି ବସୁଛନ୍ତି, ତେବେ ତାଙ୍କ ପାଇଁ ଏଇ ଜାଗା ରଖାଯାଇଛି। ଏଇ ଜାଗାରେ ପଶ୍ଚିମ ଦିଗ ଦେଖାଯାଇଛି। ପଶ୍ଚିମ ହେଉଛି ଶନି ମହାଗ୍ରହଙ୍କର, ଯୋଉଟା କି ହେଉଛି ଲାଭର ଦିଗ, ଗେନ୍ସ, ପ୍ରଫିଟ, ମ୍ୟାନିଫେଷ୍ଟେସନର ଦିଗ, ଇଚ୍ଛା ପୂର୍ତ୍ତିର ଦିଗ। ସେ ବ୍ୟବସାୟ ଯାହା ବି କିଛି ଗୋଟେ ଇଚ୍ଛା ନେଇକି କରିଛନ୍ତି, ଅର୍ଥ ଲାଭ, ଲୋକଙ୍କର ସେବା, ସେ ଇଚ୍ଛାଟି ପୂରଣ ହେଇପାରିବ। ତେବେ ଲକର, ପଇସା ଲକର ଆଉ ଓନର ବସିବା ଜାଗା ହେଉଛି ପଶ୍ଚିମ ଦିଗ, ବେଷ୍ଟ ରହିବ। ସେଠି ଡ୍ର ରଖିପାରିବେ, ପଇସା ଡ୍ର। ତେବେ ବ୍ୟବସାୟ କ୍ଷେତ୍ର ଆପଣ ଯଦି କରୁଛନ୍ତି, ସେଥିରେ ଯଦି ବାସ୍ତୁ ଏଡ୍ କରୁଛନ୍ତି, ବ୍ୟବସାୟ ବାସ୍ତୁ, ତେବେ ନିଶ୍ଚିତ ରୂପେ ଆପଣଙ୍କ ବ୍ୟବସାୟ ସଫଳତା ପୋଜିସନ ହାସଲ କରିବ। ବ୍ୟବସାୟ ଡେଭଲପମେଣ୍ଟ, ଯଦି ବ୍ୟବସାୟ ଚାଲିଛି, ସେଥିରେ ଡେଭଲପ ଆସୁନି, ତେବେ ସେଥିରେ ଇନ୍ଦ୍ର ଦେବତା। ବ୍ୟବସାୟ କ୍ଷେତ୍ରରେ 45 ଦେବତାଙ୍କ ଯେତେବେଳେ ମାର୍କ ହୁଏ, ସେତେବେଳେ ଇନ୍ଦ୍ର ଦେବତାଙ୍କର ଜାଗାରେ ଉପଯୁକ୍ତ ଧାତୁର ଯେତେବେଳେ ଆମେ ପ୍ରତିକାର କରାଯାଏ, ତେବେ ନିଶ୍ଚିତ ରୂପେ ବ୍ୟବସାୟ ଡେଭଲପମେଣ୍ଟ ଆସେ। ଯଦି ବ୍ୟବସାୟରେ ଆପଣଙ୍କର କଷ୍ଟମର ଫ୍ଲୋ କମି ଯାଉଛି, ତେବେ ମୁଖ୍ୟ ଦ୍ୱାର ଚେକ୍ କରନ୍ତୁ ବ୍ୟବସାୟର। ନିଶ୍ଚିତ ରୂପେ ବ୍ୟବସାୟର ମୁଖ୍ୟ ଦ୍ୱାର ନେଗେଟିଭ ଥିବ, ଖରାପ ଥିବ। ତାର ଅତି ସହଜରେ ପ୍ରତିକାର କଲେ କଷ୍ଟମର ଫ୍ଲୋ ପୁଣି ବଢିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।